ସେତେବେଳେ ମୁଁ ଅନୁଭବ କରେ ଯେ ହୁଏତ ମୋର ଜୀବନଟା ଯେଭଳିଆ ଗୋଟେ ବହୁତ ଉତ୍ସଳିତ ଆନନ୍ଦ ହେଉଛି କିମ୍ବା ବହୁତ ଦିନ ଧରି ମୁଁ ବଞ୍ଚିଯିବି ତାଙ୍କ ପାଖରେ ଯେରକମ ଭାବୁଛି। ଆପଣଙ୍କ ନାଁ କ'ଣ? ମୋ ନାମ ହେଉଛି ଅନନ୍ତ କୁମାର ପ୍ରଧାନ, ଜିଲ୍ଲା ବାଲେଶ୍ୱର ବଗରାଇ ନିର୍ବାଚନ ମଣ୍ଡଳୀ, ତ କମରଦା ଥାନା ବାଗଦା ଗ୍ରାମର। ଆପଣ ଜଗନ୍ନାଥ ଦର୍ଶନ କରିବାକୁ ଆସିଥିଲେ? ଆଜ୍ଞା, କରିସାରିଲେଣି ଆପଣ? ହଁ, କରିସାରିଲିଣି। ମୁଁ ପ୍ରତିବର୍ଷ ବହୁତ ସମୟ ଧରି ଏଇ ଆପଣଙ୍କର ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସେ, କାହିଁକିନା ଇଏ ବିଶ୍ୱରେ, ଏ ଭାରତବର୍ଷରେ, ଆମ ଓଡ଼ିଶାରେ ବିଶେଷ କରି ଇଏ ହେଉଛନ୍ତି ପ୍ରଥମ ଦେବତା। ୟାଙ୍କ ବିହୁନେ ଆମେ କୌଣସି ପ୍ରକାରେ ଚଳିପାରିବୁ ନାହିଁ। ଗୋଟିଏ ପାଦ ଯଦି ପକେଇବାକୁ ହୁଏ, ୟାଙ୍କର ସାହାଭରସା ଆମ ପ୍ରତି ଆମର ନିହାତି ଦରକାର ଆଜ୍ଞା। ତ ୟାଙ୍କ ପ୍ରତି ଯଦି ପ୍ରଗାଢ଼ ବିଶ୍ୱାସ ଆମେ ନଥିବ, ୟାଙ୍କର ନାମରେ ଯଦି ଆମେ ଜପ ଧ୍ୟାନ କରୁନଥିବୁ, ୟାଙ୍କୁ ଡାକୁନଥିବୁ, ତାହେଲେ ଆମର ଜୀବନଟା ବେକାର ହେଇଯିବ। ୟାଙ୍କ ବିହୁନେ ଆମେ ଚଳିପାରିବୁନି, କୌଣସି ପ୍ରକାରେ ରହିପାରିବୁନି। ୟାଙ୍କର କରୁଣା ବହୁତ, ୟାଙ୍କର ମହିମା ବହୁତ। ତ ଖାଲି ମୋ ପ୍ରତି ନୁହେଁ, ସାରା ଭାରତବର୍ଷ, ଏ ଆମର ବିଶ୍ୱ ସମସ୍ତଙ୍କୁ, ଏ ଯେଉଁ ଜନତା ରହିଛନ୍ତି, ସମସ୍ତେ ଏହାଙ୍କରି ମାଧ୍ୟମରେ ଚାଲିଛନ୍ତି। ବିଶ୍ୱାସ କଥା କହିଲେ, ବିଶ୍ୱାସ ଗୋଟେ ଲୋକ ହୃଦୟରେ ଆସିବା, ଭକ୍ତି, ଭକ୍ତି କେମିତି ଆସିବା ଦରକାର? ଆମ ଭକ୍ତିରେ, ଆମେ ଯଦି ଭକ୍ତି ନଥିବ, ଭକ୍ତିରେ ଭଗବାନ ଆମେ କଥାରେ ଅଛି, ଯଦି ଆମେ ଭକ୍ତି ନଥିବ, ବିଶ୍ୱାସ ନଥିବ, ତାହେଲେ ଆମେ ତାଙ୍କୁ ଦର୍ଶନ କରିବା କିମ୍ବା କିଛି ଲାଭ ହେବନି। ଏମିତି କିଛି ଅନୁଭବ କରିଛନ୍ତି ମହାପ୍ରଭୁଙ୍କର ଅଲୌକିକ ଶକ୍ତି? ଆପଣଙ୍କର ତ ଆମର ଯେଉଁ ଏଇ ସାଂସାରିକ ଜୀବନଯାପନ ଭିତରେ ଆମେ ଦେଖୁଛୁ, ଘର କରି ପିଲାଟେ, ସ୍ତ୍ରୀଟେ, କିମ୍ବା ନିଜର ଯେଉଁ ଶାରୀରିକ ଅସୁସ୍ଥତା, କିମ୍ବା ପିତାମାତାଙ୍କର, ପିତାମାତା ନାହାନ୍ତି ସ୍ୱର୍ଗ କଲେଣି, ତ ଆମେ ଦେଖିଛୁ ଯେ ତାଙ୍କର ବହୁତ କିଛି, ୟାଙ୍କ କରୁଣାରୁ ଆମେ ବହୁତ ଦିନ ଧରି ହୁଏତ ସୁସ୍ଥ ଇଏ ଭିତରେ ରହିଛୁ। ୟାଙ୍କର ଯଦି ଦୟା ନଥାନ୍ତା ଆମ ପ୍ରତି, କରୁଣା ନଥାନ୍ତା, ଆମେ କୌଣସି ପ୍ରକାର ବିଶ୍ୱରେ ଚଳିପାରନ୍ତୁନି। ଆପଣ ଯେତେବେଳେ ଦର୍ଶନ କରିବାକୁ ଯାଆନ୍ତି ଜଗାକୁ, ଆଜ୍ଞା ଆଜ୍ଞା, ଦର୍ଶନ କରନ୍ତି, ଆଜ୍ଞା, ସେତେବେଳେ ସମସ୍ତେ ଗୋଟେ ଗୋଟେ ଅନୁଭବ, ନିଆରା ଅନୁଭବ ପାଆନ୍ତି, ଆପଣ କେମିତି ଅନୁଭବ କରନ୍ତି? ସେତେବେଳେ ମୁଁ ଅନୁଭବ କରେ ଯେ ହୁଏତ ମୋର ଜୀବନଟା ଯେଭଳିଆ ଗୋଟେ ବହୁତ ଉତ୍ସଳିତ ଆନନ୍ଦ ହେଉଛି କିମ୍ବା ବହୁତ ଦିନ ଧରି ମୁଁ ବଞ୍ଚିଯିବି ତାଙ୍କ ପାଖରେ ଯେରକମ ଭାବୁଛି, ମୋର ତ ଶେଷ ପର୍ଯ୍ୟାୟରେ ମରିବା ତ ନିଶ୍ଚିତ ଦିନେ, କିନ୍ତୁ ମା ଯେରକମ ମୋତେ ମାଲୁମ ହୁଏ ଯେ ମୋର ସମସ୍ତ ପ୍ରକାର ଇଏ ମାନେ ତାଙ୍କ ପାଖରେ ଦୁଃଖ ସୁଖ ଅର୍ପଣ କରିଦେଉଛି, ତ ସିଏ ମୋତେ ଚଲେଇକି ନେଇଯିବେ, ମୁଁ ତାଙ୍କ ଦ୍ୱାରା ଚାଲିବି, ମୋର କିଛି ଅସୁବିଧା ହେବନି। ଏବଂ ସିଏ ଯେତେବେଳେ ମୁଁ ଦର୍ଶନ କରେ, ସେ ଆନନ୍ଦ କହିଲେ, ସେ ଉଲ୍ଲାସିତ ହେଇକି ମୁଁ ଆଉ କହିବି, ବହୁତ ଭଲ ଲାଗେ। ଦୁଃଖ ସୁଖ ସମର୍ପିତ କରିଦିଅନ୍ତି, ସିଏ କ'ଣ ଶୁଣନ୍ତି? ନିଶ୍ଚିତ ଭାବରେ ସିଏ ଶୁଣୁନଥିଲେ ଆମେ ତ କୌଣସି ପ୍ରକାରେ ଚାଲିପାରନ୍ତୁନି। ସିଏ କହୁନାହାନ୍ତି କିଛି ଯେ ଆମେ କିଛି ତାଙ୍କ ବଚନ ଶୁଣୁଛୁ, ସେ କଥା ନାହିଁ। ତାଙ୍କର ନିର୍ଦ୍ଦେଶ ଆମ ମନକୁ ଯେଭଳିଆ ଗୋଟେ ଆସୁଛି ଯେ ହଁ ଠିକ୍ ଅଛି, ଆମର ବିଶ୍ୱାସ ଅଛି, ସାର୍ ଆମର ପ୍ରଗାଢ଼ ବିଶ୍ୱାସ ରହୁଛି ଠାକୁରଙ୍କ ଉପରେ। ସିଏ ଯେଉଁ ଆମେ ଯେଉଁ ତାଙ୍କ ପାଖରେ ଦୁଃଖ ଇଏ ଜଣାଉଛୁ, ସେ ନିଶ୍ଚିତ ଆମର ଭଲ ଭାବରେ ଫଳାଫଳ ବା ଚଲାପଥ ସୁପଥଗାମୀ ହେବ ନିଶ୍ଚିତ। ଜଗନ୍ନାଥଙ୍କୁ ଦର୍ଶନ କରିକି ମନ୍ଦିର ଭିତରେ ଆହୁରି ଅନ୍ୟାନ୍ୟ ଦେବଦେବୀମାନେ ଅଛନ୍ତି, କାହାକୁ ଦର୍ଶନ କରନ୍ତି? ତ ଆପଣଙ୍କର ମହାଲକ୍ଷ୍ମୀ ଅଛନ୍ତି, ତ ଗୋପୀନାଥ, ତାପରେ ଆପଣଙ୍କର ହନୁମାନ, ତ ବିଭିନ୍ନ ପ୍ରକାର ଦେବଦେବୀ ଅଛନ୍ତି। ଯେତେବେଳେ ଆମେ ଆସିଛୁ, ତାଙ୍କ ଚତୁର୍ପାର୍ଶ୍ୱରେ ଥିବା ସମସ୍ତ ଦେବୀଦେବୀଙ୍କୁ ଆମେ ଦର୍ଶନ କରୁ ଏବଂ ଭକ୍ତି ସହ ଆରାଧନା କରୁ, ଯେହେତୁ ଇଏ ଏଇଟା ହେଉଛି ପବିତ୍ର ସ୍ଥାନ। ଏଇଟା ପୁରୀ, ଏ ଯେଉଁ ଜଗନ୍ନାଥ ମନ୍ଦିର, ଏଇଟା ହେଉଛି ଗୋଟେ ଓଡ଼ିଶାର ଆମର ପବିତ୍ର ସ୍ଥାନ। ଏଠିକି ଯିଏ ଆସେ ତା ଦେହରୁ ପାପ ତାପ କିଛି ଖଣ୍ଡନ ହୁଏ, ସାର୍ ତାର ମୁକ୍ତି ମିଳେ ଲାଷ୍ଟ, ଏଇ ଧାରଣା ନାହିଁ, ଆମେ ଦୌଡ଼ି ଆସୁଛୁ ଆଉ। ଭକ୍ତି ଆରାଧନା କରିବା ଦ୍ୱାରା ମାନସିକ ସ୍ତରରେ କ'ଣ ଅନୁଭବ କରନ୍ତି? ମାନସିକ ସ୍ତରରେ ତ ମୁଁ ଭାବେ ଯେ ମୋର ଶାରୀରିକ ତ ଆର୍ଥିକ ସବୁ ପ୍ରକାର ସଙ୍କଟପୂର୍ଣ୍ଣ ଅବସ୍ଥାଟା ପୁରା ମୋର ଦୂରୀଭୂତ ହୋଇଯାଉଛି। କରାଉଥିଲେ ସେଇ, କରୁଥିବେ ସେଇ, ମୁଁ କେବଳ ଚଲାପଥ, ମୁଁ ଚାଲିଛି, ଆଉ କିଛି ନାହିଁ ମୋର। ସାର୍ କେତେ ଭଲ ପାଆନ୍ତି ଜଗନ୍ନାଥ? ତ ସେ କଥା କହି ତ ହେବନି, କହିବେ ତାଙ୍କର ମହିମା କହିଲେ ବହୁତ କଥା, ବହୁତ ଭଲ ପାଏ, ବହୁତ ଭଲ ପାଏ। ଗୋଟିଏ ଅନୁଭୂତି ମୁଁ ଆପଣଙ୍କୁ କହୁଛି, ତ
तो मु आपणकर गोटे रिजर्वेशन टिकट करी तो भोगराई रु जलेश्वर रेलवे स्टेशन आज तो हठात गोटे असुस्थता अनुभव कर मो स्त्री टिकटटा को मुझे कैनसल कली जलेश्वर रेलवे स्टेशन आसे तापर हठात पर दिन रात भाविली तो पुणी कैनसल करापुर पुणी मन होला तो मुझे जाई था कैनसल करदे कौन करवा एबे तो टे ठाकुर दया मो स्त्री तो भल हो तेणु मुझे पूरी जी तेणु विभिन्न आड़ को इनक्वारी कर बालेश्वर जलेश्वर रेलवे स्टेशन इनक्वारी कली आप टिकट आज प्रकार हो पार ना सर तो जदि है पार मु भाविली पर दिन सन्धार कथा मु भावुची ना मु सकला खोर्धा पर्यटन पलिजी लोकाल कि हठात गोटे मोबाइल देखला बेलू जे उत्कल आपणकर छ घंटा लेट्रे आस ताले आमर एत हईराण हवा अपेक्षा से महाप्रभुंर दया ता दया तो मोर गोटे यही साधारण पर दिन अनुभूति कि ना मुणकर भल सीट भी पाइली भल पुरी पहुँच सब महाप्रभुंर सब महाप्रभुंर दया महाप्रभु बिहुने आम चली पारना से ही निर्देशक सी जोटा बताऊँ जोटा ये जनाऊँच आम ये बडी को आम मस्तिष्क को आसा निर्देश कथा मानि चलिया उचित मो स्त्री तो भल होगा पुणी से साथी आमें तो पुणी ट्रेन तो पाइल ना पुणी गोटे ट्रेन छ घंटा लेट है तो मुझे यही भक्ति भगवान जहा हूँ आपणकर अनुभव निश्चित रूपे जय जगन्नाथ टीवी पक्ष अनेक धन्यवाद दौ जय जगन्नाथ।